ବହୁଦିନ ତଳର କଥା। ଓଡ଼ିଶାରେ ଚାଲିଥାଏ ରାଜାଙ୍କର ଶାସନ। ଓଡ଼ିଶାବାସୀ ବହୁ ଆନନ୍ଦରେ ସମୟ ବିତାଉଥିଲେ ଏବଂ ପୂଜା ପର୍ବାଣୀରେ ମନ ବଳଉଥିଲେ। ଓଡ଼ିଶା ପରି ଏକ ସୁନ୍ଦର ରାଜ୍ୟରେ ଏକ ଦୟାଳୁବାନ ରାଜା ଏବଂ ଏକ ବୁଦ୍ଧିମତୀ ରାଣୀ ରହୁଥିଲେ। ରାଜାଙ୍କର ନାମ ଥିଲା ବିକ୍ରମସିଂହ ଏବଂ ସେହି ଦେଶର ରାଣୀଙ୍କର ନାମ ଥିଲା ସୁମିତ୍ରା। ରାଜା ବିକ୍ରମସିଂହ ବହୁତ ସାହସୀ ଥିଲେ, କିନ୍ତୁ କେବେ କେବେ ସେ ଅନ୍ୟମାନଙ୍କୁ ଅତି ସହଜରେ ବିଶ୍ୱାସ କରିଯାଉଥିଲେ। ରାଣୀ ସୁମିତ୍ରା ଥିଲେ ବହୁତ ଶାନ୍ତ ଏବଂ ଭାରି ବୁଦ୍ଧିମତୀ। ରାଜାଙ୍କର ମନ୍ତ୍ରିମଣ୍ଡଳରେ ଏକ ଦୂତ ମନ୍ତ୍ରୀ ଥିଲା। ତା ନାମ ଥିଲା ବୀରବର। ତାର ସବୁବେଳେ ମନ୍ଦ ଉଦ୍ଦେଶ୍ୟ ଥିଲା, କେମିତି ରାଜକୋଷକୁ ଲୁଟ୍ କରିବା, ରାଜକୋଷକୁ ଚୋରି କରିବା ଏବଂ ରାଜାଙ୍କୁ ନିମ୍ନ ଦେଖାଇବା। ମନ୍ତ୍ରୀ ବୀରବର ସବୁବେଳେ ରାଜ୍ୟର ଖରାପ ଚିନ୍ତା କରେ, କେମିତି ରାଜ୍ୟବାସୀ ହଇରାଣ ହେବେ ଏବଂ ରାଜାଙ୍କର ସମ୍ମାନ ହାନି ହେବ। ଏଥିପ୍ରତି ସବୁବେଳେ ତା ମନରେ ଭାବନା ଚାଲୁଥାଏ। ଗୋଟିଏ ଦିନର କଥା। ଦିନେ ବୀରବର ବ୍ୟତିବ୍ୟସ୍ତ ହୋଇ ରାଜ ଦରବାରକୁ ଆସିଲା ଏବଂ ରାଜ ଦରବାରରେ ପହଞ୍ଚି ରାଜା ବିକ୍ରମସିଂହଙ୍କ ସମ୍ମୁଖରେ ଏପଟକୁ ସେପଟ ସେପଟକୁ ଏପଟ ହେବାକୁ ଲାଗିଲା। ରାଜା ବିକ୍ରମସିଂହ ଏହାକୁ ସବୁ ଦେଖୁଥାନ୍ତି, କିନ୍ତୁ ଏପଟେ ରାଣୀ ସୁମିତ୍ରା ଏହା ସବୁ ଦେଖୁଥାନ୍ତି। ଏହା ଦେଖୁ ଦେଖୁ ତାଙ୍କ ମନରେ ଆସିଗଲା କି ମନ୍ତ୍ରୀ ବୀରବର କିଛି ମନ୍ଦ ଉଦ୍ଦେଶ୍ୟ ନେଇ ରାଜଉଆସକୁ ଆସିଛି। ଏହା ସେ ଭାବିବାକୁ ଲାଗିଲେ। ବୀରବର ଭାବିଲା, ଏହା ସଠିକ ସମୟ ଯାଉଛି। ଏହି ସମୟରେ ମୁଁ ରାଜାଙ୍କ କାନରେ ମୁଁ ଭାବିଥିବା କଥାଟାକୁ ପକେଇଦେବି, କଥାଟା କାମରେ ଆସିବ। ଏହା କହି ବୀରବର ଧୀରେ ଧୀରେ ରାଜାଙ୍କ ପାଖକୁ ଗଲା। ବୀରବର ମହାରାଜଙ୍କ କାନରେ କହିଲା, ମହାରାଜ, ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ ରାଜ୍ୟର ହିତ ଚିନ୍ତା କରିଥାଏ। ରାଜ୍ୟର କିଛି ଅନହିତ କାମ ହେଲେ ମୁଁ ଜମା ସହିପାରେ ନାହିଁ। କାଲି ରାତି ସାରା ମୁଁ ଶୋଇପାରି ନାହିଁ। ଗୋଟିଏ କଥା ଆପଣଙ୍କୁ କହିବି ବୋଲି ଏପର୍ଯ୍ୟନ୍ତ ଛଟପଟ ହେଉଛି। ବୀରବର କହିଲା, ମହାରାଜ, ଏଇ କିଛି ଦିନ ହେବ ମୁଁ ଅନୁଧ୍ୟାନ କରୁଛି, ରାଜକୋଷରୁ ଅର୍ଥ ସବୁ ସରି ସରି ଯାଉଛି। ଏମିତି ଯଦି ଲାଗି ରହିବ ଆମ ରାଜକୋଷକୁ ଚଳାଇବାକୁ ବହୁତ କଷ୍ଟ ହୋଇଯିବ। ତେଣୁକରି ମୁଁ ଗୋଟିଏ କଥା ଚିନ୍ତା କରିଛି। ଯଦି ଆପଣଙ୍କ ଅନୁମତି ମିଳେ ତେବେ ଏହାକୁ ଆମେ ବଞ୍ଚାଇ ପାରିବା। ରାଜ୍ୟରେ ଟିକସକୁ ବଢ଼ାଇ ଦେବା। ସେହି ବର୍ଦ୍ଧିତ ଟିକସକୁ ଆମେ ଆଦାୟ କରି ପୁନର୍ବାର ରାଜକୋଷକୁ ଏବଂ ଧନ ଭଣ୍ଡାରକୁ ଭରପୁର କରିପାରିବା। ଯାହା ଫଳରେ ଆଗାମୀ ଭବିଷ୍ୟତରେ ଯଦି କିଛି ଅଭାବ ପଡ଼େ, ଏହି ରାଜକୋଷରୁ ଧନ ଭଣ୍ଡାରରୁ ଏହି ଧନକୁ ବିନିଯୋଗ କରି ଆମେ ରାଜ୍ୟବାସୀଙ୍କ ହିତ କାମରେ ଲଗାଇ ପାରିବା ଏବଂ ରାଜ୍ୟକୁ ବିପଦ ମୁଖରୁ ବଞ୍ଚାଇ ପାରିବା। ତେଣୁକରି ମହାରାଜ, ଆସନ୍ତା କାଲିଠାରୁ ରାଜ୍ୟବାସୀଙ୍କ ଉପରେ ଅଧିକରୁ ଅଧିକ ଟିକସ ଲଗାଇ ଆମେ ମାସ ଶେଷରେ ତାହାକୁ ଆଦାୟ କରିବା। ଯାହା ଫଳରେ ମୁଁ କହିଥିବା କଥା ଅନୁସାରେ ସବୁ ଠିକଠାକ ହୋଇଯିବ। ଏହା ଶୁଣି ବିକ୍ରମସିଂହ ଚିନ୍ତାରେ ପଡ଼ିଲେ। ରାଜ୍ୟବାସୀଙ୍କୁ ଭଲ ପାଉଥିବା ରାଜାଟା ଶେଷରେ କଠୋର ନିଷ୍ପତ୍ତି ନେବ ବୋଲି ସିଦ୍ଧାନ୍ତ କଲେ। ରାଜା ବିକ୍ରମସିଂହଙ୍କ ଆଦେଶ କ୍ରମେ ତା ପରଦିନ ଠାରୁ ରାଜ୍ୟବାସୀଙ୍କ ଉପରେ ଜୋର ଜବରଦସ୍ତ ଟିକସ ଆଦାୟ ଚାଲିଲା। ମନ୍ତ୍ରୀ ବୀରବର କିଛି ସୈନ୍ୟମାନଙ୍କୁ ନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବୁଲି ଗରିବ ଲୋକମାନଙ୍କ ଉପରେ ଅଧିକରୁ ଅଧିକ କର ଲଗାଇ କରକୁ ଆଦାୟ କରିବାକୁ ଲାଗିଲା। ଯାହା ଫଳରେ ରାଜ୍ୟବାସୀମାନେ ବହୁତ ଦୁଃଖିତ ହେଲେ ଏବଂ ହଠାତ୍ ରାଜାଙ୍କର ଏପରି ମନୋଭାବ ବଦଳିବାକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଏପଟେ ମନ୍ତ୍ରୀ ବୀରବର ସେହି ରାଜକୋଷରୁ ଆଦାୟ ହେଉଥିବା ଅର୍ଥ ସବୁକୁ କେମିତି ଲୁଚେଇକିରି ଚୋରି କରିକି ନେଇଯିବ, ସେହି ଯୋଜନାରେ ରହିଲା। ଏପଟେ ରାଜ୍ୟର ସବୁ ଲୋକମାନେ ଅଶାନ୍ତି ହେଲେ ଏବଂ ମନ ଦୁଃଖ କଲେ ଏବଂ
ଜନସାଧାରଣମାନଙ୍କ ଭିତରେ ଗରିବୀ ବଢ଼ିବାକୁ ଲାଗିଲା। ଏହି ସବୁ କଥା ଦେଖି ରାଣୀ ସୁମିତ୍ରାଙ୍କ ମନରେ କଷ୍ଟ ହେଲା। ରାଣୀ ସୁମିତ୍ରା ବିଶ୍ରାମ କରିବା ସମୟରେ ରାଜାଙ୍କୁ ବୀରବର ବିଷୟରେ କହିବାକୁ ଲାଗିଲେ। ବୀରବରର ଉଦ୍ଦେଶ୍ୟ ମୋତେ ଭଲ ଲାଗୁନାହିଁ ମହାରାଜ। ବୀରବର ଅତୀତରେ ବହୁତ କିଛି ଖଳ କାମ କରିଛି, ତେଣୁ ତାକୁ ଆପଣ ବିଶ୍ୱାସ କରି କିଛି ଠିକ୍ କଲେ ନାହିଁ। ଗରିବ ଜନସାଧାରଣମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକର କଥା, ମନ୍ତ୍ରୀ ବୀରବର ରାତ୍ରିର ସୁଯୋଗ ନେଇ ରତ୍ନ ଭଣ୍ଡାର ଭିତରେ ପଶି ରତ୍ନ ସବୁକୁ ଅନ୍ୟ ଏକ ଜାଗାରେ ରଖୁଥିଲା, ଚୋରି କରି ସେ ନିଜ ସାଥିରେ ନିଜ ଘରକୁ ନେଇଯିବା ପାଇଁ। ଏହି ସମୟରେ ରାଣୀ ଜଗାଇଥିବା 2 ଜଣ ସୈନିକ ଦେଖିବାକୁ ପାଇଲେ। 2 ଜଣ ସୈନିକ ଏହା ଦେଖି ତୁରନ୍ତ ରାଜପ୍ରସାଦରେ ରାଜାଙ୍କ ପାଖରେ କହିଦେଲେ। ରାଜା ବିକ୍ରମସିଂହ ଏହି ସବୁ କଥା ଶୁଣି ବହୁତ ରାଗିଗଲେ ଏବଂ ସୈନିକମାନଙ୍କୁ ଆଦେଶ ଦେଲେ ବିକ୍ରମସିଂହଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ। ଏହାର ଠିକ୍ ପରଦିନ ରାଜା ବିକ୍ରମସିଂହ ମନ୍ତ୍ରୀ ବୀରବରକୁ ବନ୍ଦୀ କରାଇ ରାଜଦରବାରକୁ ଆଣିଲେ। ସମସ୍ତ ନଗରବାସୀଙ୍କ ସମ୍ମୁଖରେ ବୀରବରକୁ କଠୋରରୁ କଠୋର ଦଣ୍ଡ ଦିଆହେଲା ଏବଂ ଆଜୀବନ ସଜା କରିବାକୁ ଆଦେଶ ଦେଲେ। ଏହାପରେ ରାଜ୍ୟରେ ଆଉ କର ଆଦାୟ ହେଲା ନାହିଁ। ରାଜ୍ୟବାସୀ ଖୁସିରେ ଖୁସି ମନାଇଲେ ଏବଂ ରାଣୀଙ୍କର ଏହି ପଦକ୍ଷେପ ପାଇଁ ରାଜା ରାଣୀକୁ ଧନ୍ୟବାଦ ଜଣାଇଲେ।